ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପର୍ଯ୍ୟାୟକ୍ରମେ ଯାହା ନୀତିକାନ୍ତି କରାଯିବା କଥା ତାହା କରାଯାଇ ଯେଭଳି ଭାବରେ ବସନ୍ତ ପଞ୍ଚମୀରେ ରଥ କାଠ ଆସିବା ଅନୁକୂଳ କରାଯାଇଥିଲା ଏବଂ ଆଜି ରାମନବମୀରେ କାଠ ଚିରଟ ତା'ର ପ୍ରକ୍ରିୟା ଆରମ୍ଭ କରାଯିବ ଏଥିପାଇଁ କଟକ ସ୍ଥିତ ଯେଉଁ ଖପୁରିଆ ରହିଛି ସେଠି ସରକାରୀ କରତକଳରେ କାଠ କଟାଯିବ ଏଥିପାଇଁ ମହାପ୍ରଭୁଙ୍କର ଯେଉଁ ପତନୀ ଯାଉଛି ଏବଂ ମାଳ ମହାରଦ ଏସବୁକୁ ଯିବ ଏବଂ ଏସବୁକୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ନେଇକି ଯିବେ ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେଘପ୍ ଅଛନ୍ତି ଅମୀନ ଅଛନ୍ତି ରବି ଭାଇ ଅଛନ୍ତି ଏବଂ ସିଧାସଳଖ ଆଲୋଚନା তো গোটে প্রকার কে চলিত বর্ষ রথযাত্রা যার যে পর্যায়ক্রমে যে প্রক্রিয়া তাহা আরম্ভ হয়ে আজি আজ রামনবমী যা কি রথ চিরট যে কাঠ চির প্রক্রিয়া ও কম করা দেখুন আজ হচ্ছে পবিত্র শ্রীরা মরভূমি তিথি এই তিথি আমার প্রত্যেক বর্ষ করত কলরে রথ কাঠ চিরট কার্য আরম্ভ করা আমি। ପୁରୀରୁ ମାଳ ମହାପ୍ରସାଦ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ନେଇ ସମସ୍ତ ଜିନିଷ ନେଇ ଆମେ ବର୍ତ୍ତମାନ ଲାଗି ଜିନିଷ ନେଇ ଆମେ କର୍ତ୍ତ ଖପୁରା କର୍ତ୍ତବ୍ୟକୁ ଯାଉଛୁ ସେଠାରେ ପୂଜାର୍ଚ୍ଚନା କରାଯିବ ତା ପୂଜାର୍ଚ୍ଚନା ଶେଷ ପରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ତ ନିଶ୍ଚିତ ଭାବେ ଆଠଶହ ବାର ଖଣ୍ଡ କାଠ ଚଳିତ ବର୍ଷର ରିକ୍ୱୟାରମେଣ୍ଟ ଅଛି ସେଥିରୁ ତେପନ ଖଣ୍ଡ କାଠ ବର୍ତ୍ତମାନ ଗତବର୍ଷରୁ ଆମର ବଳକା ଥିଲା ଅବଶିଷ୍ଟ କାଠ বর্তমানে আটশো পঁয়ষট্টি খন্ড কাঠ লাগি থাকে এবং শহে দুই খন্ড কাঠ আসিছি তে বাষট্ঠি খণ্ড কাঠ বর্তমানে কর্তকশিষ্ট কাঠ পর্যায়ক্রমে আসি পৌঁছব এবং অক্ষয় তৃতীয় দিন মহপ্রভুঙ্ক রথ নির্মাণ কার্য সুরক্ষে করা যাব নিশ্চিতভাবে যা সুদর্শন মেকাব কৌলে যে আজ তার যে প্রক্রিয়া রয়েছে নীতিকাঁতি রয়েছে তা করা মো সহ রবি ভই যড়িয়েছেন রবিবাবু ইয়ে চলিত বর্ষ রথযাত্রা গোটে প্রক্রিয়া আরম্ভ হয়ে যাই শ্রীপঞ্চমী দিন ঠার আছে আজ রামনবমী রাখি চিরট প্রক্রিয়া করা জয় জগন্নাথ ইয়ে যে দুই হাজার চব্বিশের ঘোষযাত্রা নিমন্ত্রে কার্য যেটা কি মহাপ্রভুঙ্কর কাজ ইয়ে সরস্বতী পূজার আমার তিন ঘন্টা ধৌরা কাঠ পূজার হয়েছিল আজ সেম রামনবমী সেমি তিনটা ধৌরা কাঠ করা এবং আমার আজ পুরীর পাঁচদিন টিম বাহারি আছু সেটি পরে সে সংকীন করে নিতে এবং পূজার হয়ে সারা পরে করা যায় এই রামনবমী নিশ্চিত ভাবে আমি দেখুলে যা এটি মহাপ্রভু যা যাই ইয়ে মাড়াই পতনী যাই সিধাস ভাবে আলোচনা করা তো কখন কন যাই এবং রথ কাঠ চির এখানে লড়ু মাহ নড়া মহাপ্রভু পতনী লাগিলি এসব অন্যান্য চড়ি নদা এইসব প্রস্তুত যাই আজ মহাপ্রভু রথ কাঠ চিটরে অনুকূল করা যায়

ଆମେ ଆଲୋଚନା କରିଥିଲୁ ଅଭିନୟଙ୍କ ସହିତ ଏବଂ ତାଙ୍କର କହିବା କଥା ଇଏ ଯେଉଁ ଶ୍ରୀମନ୍ଦିର ଯାଇଛି ମହାପ୍ରଭୁଙ୍କର ପତନୀ ଯାଇଛି ନଡ଼ିଆ ଯାଇଛି ମହାରଦ ଯାଇଛି ଏବଂ ମହାରଦ ଫୁଲ ଯାଇଛି ଇଗୁଡ଼ିକ ଆଜି ଲାଗି କରାଯିବ ଯେଭଳି ଭାବରେ ଯେଉଁ କଟକର ସରକାରୀ କରତକଳ ଯେ କି ଖପୁରିଆରେ ଅଛି ସେଠି ଲାଗି କରାଯିବ ଏଥିପାଇଁ ଆଜି ଶ୍ରୀରାମ ନବମୀରେ ଇଏ ସମସ୍ତ ନୀତି କରାଯାଇଛି ଇଏ ଚଳିତ ବର୍ଷ ରଥଯାତ୍ରାରେ ଇ ଗୋଟିଏ ପ୍ରକ୍ରିୟା ବୋଲି କୁହାଯାଉଛି ରଥ ନିର୍ମାଣ ଯେହେତୁ ଆଗକୁ ଅକ୍ଷିତୃଥରେ ଆରମ୍ଭ କରାଯିବ ତା ପୂର୍ବରୁ ଯାହା ରହିଛି ପର୍ଯ୍ୟାୟକ୍ରମେ ସେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଆଜି ରାମନବମୀରେ ପ୍ରାୟତଃ କହିବା ତିନି ଘଣ୍ଟ ଧଉରା କାଠକୁ ଆଜି କାଟିବା ଆରମ୍ଭ କରାଯିବ ଯାହାକି ତାହା ସରକାରୀ ଯେଉଁ କଳ ରହିଛି କରତ କଳ ରହିଛି କଟକ ସ୍ଥିତ ଖପୁରିଆରେ ସେଠିକି ସ୍ୱତନ୍ତ୍ର ଟିମ୍ ଯିବେ ପୂଜାର୍ଚ୍ଚନା କରାଯିବ ଏବଂ ଆଜିଠାରୁ ରଥର ଯେଉଁ କାଠ ରହିଛି ତାହା କାଟିବା ପ୍ରକ୍ରିୟା ଆରମ୍ଭ କରାଯିବ